ଫନିକୁ ପୂରିଛି ବର୍ଷେ। 2019 ମେ 3ରେ ଓଡ଼ିଶା ଦେଖିଥିଲା ଫନିର ସେଇ କରାଳ ରୂପ। ତେବେ ବର୍ଷେ ପୂରିଥିଲେ ମଧ୍ୟ ସେଇଦିନ ସେଇ ସକାଳର କରାଳ ଚିତ୍ର ଆଜି ବି କାହାର ମନକୁ ଲିଭିନି। ପ୍ରଳୟଙ୍କରୀ ବାତ୍ୟା ଫନିରେ ଗାଁଠାରୁ ସହର ସବୁକିଛି ଛାରଖାର ହୋଇଯାଇଥିଲା। କେନ୍ଦ୍ରାପଡ଼ା ସହର ସମେତ ଅନେକ ଗାଁରେ ଧ୍ୱଂସ ବିଧ୍ୱଂସ ଦେଖାଦେଇଥିଲା। ତେବେ ବର୍ଷେ ପୂରିଥିଲେ ମଧ୍ୟ ସେଦିନର ସେଇ ସକାଳର କରାଳ ଦୃଶ୍ୟ ଆଜି ବି କାହା ମନରୁ ଲିଭିନି। ଫନି ତ ହେଲା, ଧୀରେ ଧୀରେ ହେଲା। ସକାଳୁ 10ଟା ବେଳକୁ ଟିକେ ବଢିଲା, ତାପରେ 1 ଖଣ୍ଡେ ବେଳକୁ ଅତିରିକ୍ତ ହେଲା। ସେଠୁ 10ଟା ଖଣ୍ଡେ ବେଳକୁ ଆମେ ପିଲା ଛୁଆ ଧରିକି ପଳେଇଗଲୁ ସ୍କୁଲ, 1 କିଲୋମିଟର ବାଟ। ସେଠୁ ପଳେଇଗଲୁ। ସେଠୁ ତାପରେ ଆସି ଦେଖିଲା ବେଳକୁ, ତା ପରଦିନ ଦେଖିଲା ବେଳକୁ ଆମ ଟୋଟାଲି ଆମ ଘର ଟୋଟାଲି ଭାଙ୍ଗି ଯାଇଛି। ସେଠୁ ଘର ଭାଙ୍ଗି ଯାଇଛି, ଦେଖିଲା କ'ଣ କରିବୁ ଆଉ, ମାନେ ଇଏ ନାହିଁ। ସେଠୁ ଗୋଟେ ଛୋଟିଆ ଗୁହାଳ ଘର ଥିଲା। ସେଠୁ ସେଥିରେ ଧରିକି ଛୁଆ ପିଲା ଧରିକି, ଗୋଟେ ଗାଈ ଧରିକି 5 ଜଣ ପରିବାର ଆମେ ରହିଲୁ। ସେଠୁ ତାପରେ ସୁଟିଂ କରି ନେଇଗଲେ। ସେଠୁ କହିଲେ ଯେ ଘର ମିଳିବ, ଟଙ୍କା ମିଳିବ। ଆଜି ଯାକେ ବରଷ ହେଇଗଲାଣି, ଟଙ୍କା କି ଘର କିଛି ଆଜି ଯାକେ ବି ଆସିଲାନି। କୋର ଗାଁର ବବିନା ଦାସଙ୍କ ଘରକୁ ବାତ୍ୟା ଫନି ତମ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା, ଯାହା ଫଳରେ ସେ ଗୁହାଳ ଘରେ ପରିବାର ସହ ମୁଣ୍ଡ ଗୁଞ୍ଜିଥିଲେ। ଗାଁର ଅନେକ ଚାଳ ଛପର ଓ ଆଜବେଷ୍ଟ ଘର ଭାଙ୍ଗି ଯାଇଥିବା ସହ ଗଛ ପଡ଼ି କୋର ଗାଁର ଜଣେ ମୃତ୍ୟୁବରଣ କରିଥିଲେ। ଜିଲ୍ଲା କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବିଶେଷ ଭାବରେ କ୍ଷୟକ୍ଷତି ଘଟିଥିଲା। 19 ମସିହାରେ ଯେଉଁ ଫନି ହେଇଥିଲା, ସେ ଫନିରେ ଯେଉଁ କ୍ଷୟକ୍ଷତି, ସାଧାରଣ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି, ବର୍ତ୍ତମାନ ସୁଦ୍ଧା ସେମାନେ ସିଧା ହେଇକି ଛିଡ଼ା ହେବାର ସମ୍ଭାବନା ନାହିଁ। ଯେଉଁ ପ୍ରକାର ଅବସ୍ଥା ଥିଲା, ଘର ଭାଙ୍ଗିଛି, ଅନ୍ୟମାନେ ଖାଇବାକୁ ପାଇନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ସୁଧୁରି ନାହିଁ। ଏହାପରେ ବର୍ତ୍ତମାନ ଯେଉଁ ହେଇଛି କରୋନା, ଯେଉଁ ହେଇଛି, ଏ କରୋନାରେ ଲୋକମାନେ ଆତଙ୍କିତ ଅଛନ୍ତି। ଆଉ କରୋନାରେ ଯେଉଁ ପ୍ରକାର ଲକଡାଉନ୍ ହେଇଛି, ଲକଡାଉନ୍ ଘରୁ ବାହାରି ପାରୁନାହାନ୍ତି, ଦିନ ମଜୁରିଆ ମାନେ ମଜୁରି ଲାଗିପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଦୋକାନ ବି ବନ୍ଦ ହେଇଯାଇଛି। ବାତ୍ୟା, ସେ ଯେଉଁ ବାତ୍ୟା ସମୟର ଦୃଶ୍ୟ କେମିତି ଥିଲା? ଆପଣ ତ ବାତ୍ୟା ସମୟର ଦୃଶ୍ୟ ତାକୁ କହିହେବନି। ସେ ଯେଉଁ ଅବସ୍ଥାରେ ଥିଲା, କେଉଁଠି ଘର ଭାଙ୍ଗିଛି ତ କେଉଁଠି ଲୋକ ମରିଛନ୍ତି। ବାତ୍ୟା ହେଇଛି, ଲୋକ ବି ମରିଛନ୍ତି। ଗଛ ଭାଙ୍ଗିକି ଘର ପଡ଼ିଛି, କୋଠା ଘର ମଧ୍ୟ ଭାଙ୍ଗିଛି, ଗଛ ପଡ଼ି ଘର ଭାଙ୍ଗିଛି। ତେଣୁ ଏ ପ୍ରକାର ଯେଉଁ ଦୃଶ୍ୟ ସେତେବେଳେ ଦେଖାଯାଉଥିଲା, ମଣିଷ ତାକୁ ସହିବା ଅବସ୍ଥାରେ ନଥିଲା। କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।